ଜୟ ଜଗନ୍ନାଥ ଜ୍ୟୋତିର୍ବିଦ ରୋଟେରିଆନ୍ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୁଁ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବିଜ ମନ୍ତ୍ରରୁ ସର୍ବମଙ୍ଗଳ ମାଙ୍ଗଲ ସି ବି ସର୍ବାତଃ ସାଧିକେ ଶରଣ୍ୟ୍ରମ୍ବେ ଗୌରୀ नारायणी नमस्तुते शरणागत दीनार्थ परित्राण परायणे सर्वस्वाति हरे देवी नारायणी नमस्तुते सर्व बाधा प्रसम्मनम त्लोकेश क्लेश परि हरिओं तस्सद ओम शांति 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 देखो विवाह वा मांगलिक कर्ज असला बले आपनों माने ଆକୁଳତା ବ୍ୟାକୁଳତା ବହୁ ମାତ୍ରାରେ ପରିବର୍ଦ୍ଧିତ ହୋଇଯାଏ ହେବାର କିଛି ଯଥାର୍ଥ ନାହିଁ ଆଜିକାଲି ଦେଖିବେ ଟୁ ହ୍ୱିଲର୍ ହେଉ ଥ୍ରୀ ହ୍ୱିଲର୍ ହେଉ ଫୋର୍ ହ୍ୱିଲର ହେଉ ବା ଆପଣଙ୍କ ଦଶ ଚଉଦଟା ଚକା ଥାଉ କ୍ରୟ କଲେ ସେମାନେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମାଗନ୍ତି ନଥିଲେ କ୍ରୟ କରନ୍ତି ନାହିଁ ପ୍ରତ୍ୟେକ ଯାନବାହାନର ଗୋଟେ ଫାଷ୍ଟ ଏଇଡ଼୍ ବକ୍ସ ରଖାଏ ତା'ପରେ ଆପଣ ଚିକିତ୍ସାଳୟ ଚିକିତ୍ସକଙ୍କର ଦ୍ୱାରସ୍ଥ ହୁଅନ୍ତି সেমি মাংগলিক কাৰ্য কৰিব বিবাহ ব্ৰত গৃহ প্ৰতিষ্ঠা কৰিব পচাশৰ কাৰ দ্বাৰস্থ হোৱাৰ দৰকাৰ নাই আৰু বৰ্তমান আপোনাৰ দেখুনক কৰোনা কোভিড লোক দূৰতা ৰক্ষা কৰিব যিবা আচিব যান বাহন ফেৰ আকাশ ছুঁ ইন্ধন পেট্ৰ'ল আজেল ইভৱপৰ হুই নাই সাধাৰণ কথা আজা সাধাৰণ কথা হ'ল ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରନ୍ତୁ ପ୍ରଥମେ ଦେଖିବେ ରବି ଶୁଦ୍ଧି ଅଛି ନା ନାହିଁ ରବି ହେଲା ମାସ ଶୁଦ୍ଧି ରବିକୁ ନେଇକିରି ସଂକ୍ରାନ୍ତି ହୁଏ ଆଜ୍ଞା ଆମର ଯେଉଁ ପଞ୍ଜିକା ଅଛି ଦୁଇ ପ୍ରକାର ଆଜ୍ଞା ମାନେ ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ ସୂର୍ଯ୍ୟବଂଶୀ ହେଲେ ରାମଚନ୍ଦ୍ର ଏଣୁ ଯେତେ ପ୍ରକାର ପଞ୍ଜିକାର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ହିସାବରେ ପରିଗଣିତ କରାଯାଏ ଜଗନ୍ନାଥଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଥାଏ ଏପରିକି ଆମେ ଦ୍ୱନ୍ଦ୍ୱରେ କାହିଁକି ପଢ଼ୁଛେ କମ୍ପ୍ୟୁଟର କାହିଁକି ଓଡ଼ିଆ ମାସ ଦେଇପାରୁନି ଆପଣ ଜାଣିବା ଦରକାର ଯେ ଯେତେବେଳେ ଏପରି ରବି ସୂର୍ଯ୍ୟ ସୂର୍ଯ୍ୟବଂଶୀ ପ୍ରକାରେ ସଂକ୍ରାନ୍ତି ବେଳେ ମାସ ଚାଲିଯାଇଥିବ କିନ୍ତୁ ପୂର୍ଣ୍ଣିମା ଆଗକୁ ଥିବ ଏଣୁ ଏପଟେ ଉଦାହରଣ ଦେବି ଆଗକୁ ମଧ୍ୟ ଆସୁଛି ଆପଣମାନେ ଦେଖିପାରିବେ ଯେ ଧନୁ ସଂକ୍ରାନ୍ତି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ପହଲି ଭୋଗ ହୁଏ ଯଦି ଆପଣଙ୍କର ପୌଷ ମାସରେ ସେ ହୁଏ ସଂକ୍ରାନ୍ତି ଯଦି ପୂର୍ଣ୍ଣିମା ଯାଇନି ଏପଟେ ସୂର୍ଯ୍ୟବଂଶୀ ହିସାବରେ ସଂକ୍ରାନ୍ତି ପ୍ରକାରେ ପହଲି ଭୋଗ ପୂଜା କରିଦେବେ ପୂର୍ଣ୍ଣମୀ ଥିବ କିନ୍ତୁ ତାପରେ ଯଦି ଗୁରୁବାର ଥିବ ବୋଇଲେ ପୁଣି ଆଉଥରେ ମାର୍ଗଶିର ପାଳନ କଲେ ଦୁଇଟି ମାସ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି ସାଧାରଣତଃ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପ୍ରଥମ କଥା ହେଲା ନିଜର ବା ଘରର କର୍ତ୍ତା ଯିଏ ମୁଖ୍ୟ ଯିଏ ଉପାର୍ଜନକାରୀ ବା ଘର ସମ୍ପତ୍ତି ଯା ନାଁରେ କ୍ରୟ ହୋଇଛି ତାଙ୍କର ସେଇଦିନ ଚନ୍ଦ୍ରଶୁଦ୍ଧି ଅଛି କି ନାହିଁ ଏକମାତ୍ର ଲକ୍ଷ୍ୟ ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ ଚନ୍ଦ୍ରଶୁଦ୍ଧି ହେଲା ଦିନ ଶୁଦ୍ଧି ରବି ଶୁଦ୍ଧି ହେଲା ମାସ ଶୁଦ୍ଧି ବୃହସ୍ପତି ଶୁଦ୍ଧି ହେଲା ବର୍ଷ ଶୁଦ୍ଧି ତିନୋଟି ଶୁଦ୍ଧି ସବୁବେଳେ ଯେ ବୃହସ୍ପତି ଶୁଦ୍ଧି ରବି ଶୁଦ୍ଧି ଥିବ ଏହାର ଗ୍ୟାରେଣ୍ଟି ନାହିଁ ତା ସହିତ ଖାପ ଖୁଆଇ ଚଳିଲେ କାର୍ଯ୍ୟ କରିପାରିବେ ନାହିଁ ଯୁଦ୍ଧକାଳୀନ ଭିତରେ ବି କରିପାରିବେନି କିନ୍ତୁ ଚନ୍ଦ୍ରଶୁଦ୍ଧି ପଞ୍ଜିକା ପ୍ରକାରେ ଯେଉଁମାନେ କରିବେ ସେମାନଙ୍କର ଚନ୍ଦ୍ରଶୁଦ୍ଧି ଯଦି ଅଛି ମାଙ୍ଗଳିକ କାର୍ଯ୍ୟ କରିପାରିବେ ପ୍ରଥମ କଥା ଦେବେ ଯେ ଚନ୍ଦ୍ରଶୁଦ୍ଧି ନାହିଁ କିନ୍ତୁ ଆପଣଙ୍କର ସେନା ଭଲ ଦିନ ଅଛି କମ୍ପ୍ରମାଇଜ୍ କରିବାର ନାହିଁ ସେଦିନ ବ୍ୟକ୍ତିବିଶେଷଙ୍କର ଯିଏକି ଘରର ମାଲିକ ତାଙ୍କର ଘାତ ଚନ୍ଦ୍ର ନଥିବାକୁ ପଡ଼ିବ ବେଳେବେଳେ ପଞ୍ଜିକାରେ ଲେଖାଯାଏ କାହାର ହେଲେ ଘାତ ଚନ୍ଦ୍ର ନାହିଁ ସମସ୍ତଙ୍କର ଚନ୍ଦ୍ରଶୁଦ୍ଧି ବା ଯେଉଁଦିନ ଘାତ ଚନ୍ଦ୍ର ନଥିବ ଚନ୍ଦ୍ରଶୁଦ୍ଧି ନଥିବ ବୁଝିପାରୁଛ ଘାତ ଚନ୍ଦ୍ର ନଥିଲେ ବି ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ ହେଲା ଦ୍ୱିତୀୟ କଥା ଏଥିରେ ଅହମ୍ଭାବର କିଛି ନାହିଁ ଆଜ୍ଞା କାହିଁକିନା ଆମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରୁଛେ ତାରିଖ ଧାର୍ଯ୍ୟ କରୁଛେ ସାଧାରଣତଃ ଝିଅ ମାନେ କନ୍ୟାର ରାଶିକୁ ନେଇ ଆମେ ଚନ୍ଦ୍ରଶୁଦ୍ଧିକୁ ନେଇ ତାରିଖ ଧାର୍ଯ୍ୟ କରୁଛେ କରିବାର ମୁଖ୍ୟ କାରଣ ସିଏ ଆପଣଙ୍କ ଘରକୁ ଲକ୍ଷ୍ମୀ ହୋଇକି ଆସିବେ ସେହି ପରିପ୍ରେକ୍ଷୀରେ ଆପଣଙ୍କ ନା ଗୋତ୍ର ପ୍ରକାରେ ସେ ନାମିତ ହେବେ ଆପଣଙ୍କ ନାମ ପ୍ରକାରେ ସାର୍ ନେଇ ମଧ୍ୟ ବଦଳେଇବେ କିନ୍ତୁ ଆଜିକାଲି ମାନେ ଆଧୁନିକ ଯୁଗକରଣରେ ଦୁଇଟି ଯାକ କାହିଁକିନା ଦୁଇ କୂଳର ହିତ ଦୁଇହିତା ବାପଘର ଆଉ ମାଆ ଘର ଉଦାହରଣ ଦେବି ମୁଁ ଆଜ୍ଞା ପ୍ରିୟଙ୍କା ଗାନ୍ଧୀ ଭଦ୍ର ଗାନ୍ଧୀ ନାଁ ଛାଡ଼ିଲେନି ସ୍ୱାମୀଙ୍କର ଭଦ୍ର ନାଁ ମଧ୍ୟ ଛାଡ଼ିଲେନି ଐଶ୍ୱର୍ଯ୍ୟା ରାୟ ବଚନ ରାୟ ଛାଡ଼ିଲେନି ବଚନ ଯୋଡ଼ିଦେଲେ ଏ ଦୁଇଟା ଯାକର ନାଁ ମଧ୍ୟ ଆପଣ ରଖିପାରୁଛନ୍ତି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେହେତୁ କି ସେ ଗୃହର ଲକ୍ଷ୍ମୀ ଆପଣଙ୍କ ଗୋତ୍ରରେ ନାମିତ ହେବ ଏଣୁ କନ୍ୟାର ଚନ୍ଦ୍ରଶୁତି ଥିବା ନିତ୍ୟାନ୍ତ ଆବଶ୍ୟକ ଏହା ସହିତ ଯେଉଁ ମାଙ୍ଗଳିକ କାର୍ଯ୍ୟ କରିବେ ବିବାହ କାର୍ଯ୍ୟ କରିବେ ସମସ୍ତ ପ୍ରକାର ହୋମ୍ ଭାଇଲେନ୍ସ କୁହନ୍ତୁ ନାରୀ ନିର୍ଯାତନା ଯେଉଁ କହୁଛି ମାନସିକ ଶାରୀରିକ ନିର୍ଯାତନା କିମ୍ବା ଯୌତୁକ ଯେଉଁଟାକି ଆଜିକାଲି କମି କମି ଆସିଲାଣି ବ୍ୟାଧି ଏସବୁଥିରୁ ମୁକ୍ତ ହେବା ପାଇଁ ଯେତେବେଳେ ହସ୍ତଗଣ୍ଠି ତାକୁ ପାଣି ଗ୍ରହଣ ବି କରୁଛନ୍ତି যাহ যোগ পঞ্জিকাৰে অঁ তেতিয়া সূত হিভুক যোগৰে হস্তি পঢ়িব সূত হিভুক যোগ কাহ কোৱা যায় অধিকাংশ লোক তাক বুজা নাই যিহেতুকে সেই তালপত্ৰ উদ্ধত সূত হিভুক যোগ হ'ল যেতিবলে হস্তি বা পানীগ্ৰহণ যোগ আপোনাৰ যে নিমন্ত্ৰণ আমন্ত্ৰণ কাঢ়ে প্ৰীতি ভোজন নৈশ ভোজন কথা লেখুচোন কোভিড কৰোনা নিমৰ মই পঁচিছ লোক ডাকন্তু পচাশ লোক ডাকন্তু ডাকিব ଠିକ୍ ସେହିପରି ସେଇ ଯେଉଁ ସମୟ ଦେଉଛନ୍ତି ସେହି ସମୟ ମଧ୍ୟରେ ଆପଣଙ୍କର ସୁତ ବିଭୁକ ଯୋଗର ସମୟ ଦେବେ ତାହେଲେ ସୁତ ବିଭୁକ ଯୋଗ କାହାକୁ କୁହାଯାଏ ସୁତ ବିଭୁକ ଯୋଗ ହେଲା ଯେତେବେଳେ ହସ୍ତଗଣ୍ଠି ପାଣି ଗ୍ରହଣ ପଡ଼ିବ ଜ୍ୟୋତିଷ ପାଠ ଆପଣ ସେହିଦିନର କୁଣ୍ଡଳୀକୁ କାଟିଦେବେ କୁଣ୍ଡଳୀ କାଟିଲା ପରେ କେନ୍ଦ୍ର ଜ୍ୟୋତିଷ ପାଠ ଏକ ଚାରି ସାତ ଦଶକୁ ଜ୍ୟୋତିଷର କେନ୍ଦ୍ର କୁହାଯାଏ ସେହି ସମୟ ସୀମାକୁ ନେଇ ଯଦି କେନ୍ଦ୍ରରେ କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି ହୁଅନ୍ତୁ ବୁଦ୍ଧ ହୁଅନ୍ତୁ ଶୁକ୍ର ହୁଅନ୍ତୁ ଅବସ୍ଥାନ କରିଥିବେ ତାକୁ ସୁତହିଭୁକ ଯୋଗ କୁହାଯାଏ ଏହି ସୁତ ହିଭୁକ ଯୁଗରେ ଯଦି ହସ୍ତଗଣ୍ଠି ପଡ଼େ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ କିନ୍ତୁ ଅବସ୍ଥା ବଦଳି ଯାଇଛି ଏବେ ଅଛି ନା କୋରୋନା କୋଭିଡ଼ ପାଇଁ ଆପଣ ବର ସାଙ୍ଗରେ ଯେଉଁମାନେ ଆସିବେ ବରଯାତ୍ରୀ ସେମାନଙ୍କର মানে হিতা জ্ঞান সময় বিষয় জ্ঞান নথায়। ডিজে ফিজে বাঁচবো যদিও তো লউড স্পিকার একট হল কত সিএমে বাজব সে বরকন্যার হিত চাহিদা সে আমোদ প্রমোদ করার বহুত লোক দেখছি যে মানে ভোজি হচ্ছে তো বহে না বিবাহ হোচি বা ব্রত হচ্ছে মাঙ্গলিক কার্যপ্রাই আপনার প্রীতিভোজন দে প্রীতি ভোজন হোচি আপনার করুন এণু সময় উপরে জ্ঞান Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. Change your attitude, change your mood. Time is also having the children. Swami Ramadati Now watch. इज एंड बन भविष्य तिनोटी संत तुम्ही धरी दुनियाली कण चा कण अशी कण हाव एणु गोटे कथा जे अतित कु भुली बर्तमान बंचत भविष्यतर स्वप्न देखत या प्रकार आम मागिक कार्य तारीख धार्य कर ଯିଏ ଘର ମାଲିକ ତାଙ୍କର ଚନ୍ଦ୍ରଶୁଦ୍ଧି ଥିବାକୁ ପଡ଼ିବ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଥାଉ ଘାତ ଚନ୍ଦ୍ର ରହିବାକୁ ହେବ ନାହିଁ ଏଣୁ ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଶୁଦ୍ଧି ଥିବା ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଦିଓଙ୍କୁ ବସେଇବେ କ୍ଷୀର ଉତରାଇବେ ତାପରେ ମନ୍ତ୍ର ପଡ଼ିବେ ଗାୟତ୍ରୀ ମନ୍ତ୍ରଠୁ ବଡ଼ ମନ୍ତ୍ର ନାହିଁ ସବୁ ମନ୍ତ୍ରଠୁ ଗାୟତ୍ରୀ ମନ୍ତ୍ର ଆସିଛି ମୁଖ୍ୟ ହେଲା ଗାୟତ୍ରୀ ତା'ପରେ ପ୍ରତ୍ୟେକ ଗ୍ରହର ଗାୟତ୍ରୀ ଅଛନ୍ତି प्रत्येक आपण वास्तु वास्तु वास्तुर गायत्री अजून सबुथर ओम भूर्भुव शह दशरण्यम वर्गदे वस धिमो दियोजन प्रचोदा मन्त्र 108 थोर पढिबे ताभर सब सूर्यंकर गायत्री ओम दिवा विद्मोहे प्रभा करा धिमो तन सूर्य प्रचोदात् चन्द्रको गायत्री जे निशा करा विद्मोहे क्षे करामो तनचन्द्र प्रचोदात वासगृह होला मङ्गल ओम् अङ्गारका विद्हे भूमिपुत्राय धिमो तनभम्य प्रचोधात् भावना मन्त्र पूजापूजी कि दियो बसैबे ए भावी नै पूजा अर्चना पु� ମନ୍ତ୍ରର ଅର୍ଥ ହେଲା ମନ ତ୍ରାହତୀ ମନ୍ତ୍ର ଯେଉଁ ମନ୍ତ୍ର ପଡ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ ଇଏ ହେଲା ଆନ୍ତରିକତା ଏଣୁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କଥା ମୁଁ ଆପଣଙ୍କ କହିଲି କେତେଥର କାହା ପାଖକୁ ଧାଇଁମେ ଏଣୁ ଚନ୍ଦ୍ର ଶୁଦ୍ଧି ଥିବ ନିଶ୍ଚିତ ଘାତ ଚନ୍ଦ୍ର ନଥିବ ଗୃହ ପ୍ରବେଶ କରିପାରିବେ ମାଙ୍ଗଳିକ କାର୍ଯ୍ୟ କରିପାରିବେ ଆପଣଙ୍କର ଗୃହ ପ୍ରତିଷ୍ଠା ବି କରିପାରିବେ ବିବାହ କଥା ବିବାହ କତ୍ରାରେ ପ୍ରଥମ କଥା ହେଲା ରାଜଜକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା ତିନିଶହ କୋଡ଼ିଏ ଶ୍ଲୋକ ଚାରିଶହ ଚଉଦରେ ସ୍ପଷ୍ଟ ଭାବେ ଦେଖାଯାଇଛି ଯେ ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଏକା ରାଶି ତୃତୀୟ ଏକାଦଶ ତିନି ଏଗାର ଚତୁର୍ଥ ଦଶମ ଚାରି ଦଶ ସମସପ୍ତମ ଏଠି ଦୁଇ ପ୍ରକାର ହେଲା ସମସପ୍ତମ ବିଷମ ସପ୍ତମ ସାତ ହେଉଥିଲେ ରାଜ ଜୋଟୁକ ହେଲେ ସମସପ୍ତମ କାହାକୁ କୁହାଯାଏ ବିଷମ ସପ୍ତମ କାହାକୁ କୁହାଯାଏ ଉଦାହରଣ ଆଜ୍ଞା ସମସପ୍ତମ କଥା ଆପଣ ଯଦି କହିବେ କର୍କଟ ଠାରୁ ମକର ବିଷମ ସପ୍ତମ କହିବେ ମେଷଠାରୁ ତୁଳା ବିଷମ ସପ୍ତମ ହେଲା ମିଥୁନ ଠାରୁ ଧନୁ ସିଂହଠାରୁ କୁମ୍ଭ ହେଲା ବିଷମ ସପ୍ତମ ଆକୁ ଛାଡ଼ିଦେଲେ ସବୁ ସମସପ୍ତମ ଏଣୁ ଏହା ବିବାହ ମୂଳକ ପାଇଁ ରାଜ ଜୋଟୁକ ହେବ କୁହେ ଆଗକୁ ଅଛି আপোনাৰ চৌদ চাৰি চৌদ তিনি দুহাৰ বাইশ পৰ্যন্ত পঞ্জিকাৰে বাহ যোগ ৰ ব্যতিবস্ত হব নাই এই পৰিপ্ৰেক্ষীৰে আপোন নিশ্চিতভাৱে অগ্ৰিম তাৰিখ ধাৰ্য কৰোঁ সূতহিমুখ যোগেৰে হস্তি পঢ়িব ସଂକଳ୍ପ ନିଅନ୍ତୁ କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ ଯଦି ଆଜିର କଥା ଆମେ ବିଚାର କରିବା ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ ନକ୍ଷତ୍ରକୁ ନେଇ ଅନ୍ତର୍ଦଶା ମହାଦଶା ଶୁକ୍ଷ୍ ଦଶା ବିଚାର ହିସାବ ନିକାଶ କରାଯାଏ ଏଣୁ ମେଷ ଏକ ବାଇ ଏକ ଅଶ୍ମିନି ମେଷ ଦୁଇ ବାଇ ଏକ ଦ୍ୱିଜାମେଷ ତିନି ବାଇ ଏକ କୃତିକ ଅତ୍ୟନ୍ତ ଶୁଭ ଶାରୀରିକ ସୁସ୍ଥତା ଅନୁଭବ କରିବେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ଉଦ୍ୟମରେ ସଫଳତା ମିଳିବ ନିଜର ଯୋଗ୍ୟତା ଦକ୍ଷତାକୁ ପାଥ କରି ଯେଉଁମାନେ ଉପାର୍ଜନ କ୍ଷମ ହୋଇନାହାନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଯୁକ୍ତି ମିଳିବା ସୁନିଶ୍ଚିତ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ବୃଷ ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶ ସେ ଯେଉଁ ନକ୍ଷତ୍ର ହେଉନା ଆମେ ଜାଣିବାର କିଛି ନାହିଁ ରାଶି ଠିକ୍ ଦି ମତ ନାହିଁ रोग हला चिकित्सक चिकित्स गले परीक्षा निरीक्षा समीक्षा करे ब्लड सुगार कफ्स परीक्षा पर्यावे डाक्टर चिकित्सक जे जि आपण औषध प्रिस्क्रिप्शन दे उपशम पाय आम्ही औषध किण को रे को कंपनी तियारी कोण कंबिनेशन तयारी आम्ही जाण दरकार आपण सबु जिष् निज इच्छा प्रकार प्रकारे बा परिवार अनुमोदन प्रकारे केवळ गोटे जिष् औषध ଚିକିତ୍ସକଙ୍କର ପରାମର୍ଶକ୍ରମେ ଆପଣଙ୍କୁ କିଣିବାକୁ ପଡ଼ିବ ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆରୋଗ୍ୟତା ନିରୋଗତା ସୁସ୍ଥତା ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ ଏପରିକି ଆଶା ବାସ୍ତବତାରେ ପରିଣତ ହେବ ଭୂ ସମ୍ପତ୍ତି କ୍ରୟ କରିବେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ପାଞ୍ଚ ବାଇ ତିନି ମୃଗଚରା ମିଥୁନ ଛଅ ବାଇ ତିନି ଆଦ୍ରା ମିଥୁନ ସାତ ବାଇ ତିନି ପୁନର୍ବସୁ ମିଥୁନ ତିନୋଟି ନକ୍ଷତ୍ର ମିଥୁନ ହେଲା ଦୁଇ ସ୍ୱଭାବ ଜ୍ୟୋତିଷଶାସ୍ତ୍ରରେ ଜାତକ ବା କୁଣ୍ଡଳୀରେ ମିଥୁନ ରାଶି কন্যারাশি ধি মীন রাশি এই চারটি গ্রহক ডুয়েল ইন ক্যারেক্টার দ্বি স্বভাব বলে বর্ণনা করা तिन आम्ही नकारात्मक चिंता कर सगळ्या सकारात्मक मग उद्यम जारी रखत एकाधिक उपाय अर्थ उपार्जन करे निष्ठा चे प्रचे जगू मर्दार सहित प्रतिष्ठा लाभ करे निजर कार्यदक्ष नियमानुबत शृखलता युद्धकालीन भर कार्य संपादन डिस्पोजिंग अफ द वार्क इन वार, वार फुटिक म्यर କରିପାରୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ ଏପରିକି ମିଳୁଥିବା ସୁବିଧା ସୁଯୋଗ ମଧ୍ୟ ଦ୍ୱିଗୁଣିତ ହେବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କର୍କଟ ରାଶି ସାତ ବାଇ ଚାରି ପୁନର୍ବର୍ଷ କର୍କଟ ଆଠ ବାଇ ଚାରି ପୋଷା କର୍କଟ ନଅ ବାଇ ଚାରି ଅଶ୍ଲେଷ କର୍କଟ କର୍କଟ ରାଶି କର୍କଟ ସ୍ୱଭାବ ଯୁକ୍ତ ହେବେ ତା ଛଡ଼ା ଆଉ ନେଗେଟିଭ୍ କିଛି ନାହିଁ ଆଜ୍ଞା ହିୱିଲ୍ ଗେଟ୍ ଏ ଭେରି ଗୁଡ଼୍ ରିଜଲ୍ଟ ୱିଥ ପିଞ୍ଚ ଅଫ୍ ସଲ୍ଟ କାହାର ନାହିଁ ଆଜ୍ଞା କ୍ରୋଧ କ୍ରୋଧ ଆମେ ସାଧୁ ସନ୍ତ ଦୁର୍ବାସା ଋଷି ଆଜ୍ଞା ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ ଆମିଷ କରନ୍ତୁ ନିରାମିଷ କରନ୍ତୁ ତାର ସୁସ୍ୱାଦୁ ପାଇଁ ଲଙ୍କା ପକାଇବେ ନାହିଁ ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦୁର ମାତ୍ରା ହ୍ରାସ ହୁଏ ଲଙ୍କାର ମାତ୍ରା ପରିବର୍ତ୍ତିତ ହେଇଗଲେ ଆପଣ ସମାଲୋଚନାର ପାତ୍ର ହୁଅନ୍ତୁ ଏଣୁ ପରିବାରରେ ସମାଜରେ ଉପାର୍ଜନ କ୍ଷେତ୍ରରେ କର୍ମକ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ପ୍ରଶାସନିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ କ୍ରୋଧର ବି ଆବଶ୍ୟକତା ରହିଛି କିନ୍ତୁ ତା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବାକୁ ହେବ ନାହିଁ ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ନଥିଲେ ମଧ୍ୟ ମିଶ୍ରିତ ଫଳ ଭୋଗ କରିବେ ଅଧିକ ପରିଶ୍ରମ कम् पारिश्रमिक मिल्यो गुप्त शत्रु मान को मु सुप बगला मन्त्र पढि ओम् बगलामुखी सर्वदुष्टनाम वाचम मुखम पदम जीवम स्तम्भेय जिम् बोधिम विनाशाय ओम ओि फट स्वाहा य मन्त्रको एक उत्तर पठन कँ गुप्त शत्रु बाह्य शत्रु समस्ते सुप्त अवस्था रे अन्य प्रतिकार आवश्यकता नै ସିଂହ ରାଶି ଦଶ ବାଇ ପାଞ୍ଚ ଭୋଗାସିଂହ ଏଗାର ବାଇ ପାଞ୍ଚ ପୂର୍ବ ଫୁସିଂହ ବାର ବାଇ ପାଞ୍ଚ ଉତ୍ତର ଫଦୃସିଂହ ଆଶା ବାସ୍ତବତାରେ ପରିଣତ ହେବ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ କ୍ଷମତାର ବଳୟ ଭିତରେ ରହିବେ କମ୍ ପରିଶ୍ରମ କରିବେ ଅଧିକ ଉପାର୍ଜନ କ୍ଷମ ହେବେ विचाराधीन थाली मकद्दमा राय आपणको सपक्षर जो पुरातन विक्रय बिक्रयक नूतन जानहन क्रय गर सूचना मलुची प्रतिकार र आवश्यकता नै कन्या बार बैच उत्तर फागुनिक तेह्र बैच हस्ता कन्या चौध बै छ चित कन्या सयवती लुकिंग लन्डन गोइङ अमेरिका गोटे कथा कि गोट जहाँ केहा ଯାହା କରିବେ ତାହା କହିବେ ନାହିଁ ଏମାନଙ୍କର ଆଚରଣ ଉଚ୍ଚାରଣ ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ ଏଣୁ ପରିବାରରେ ସମାଜରେ କର୍ମକ୍ଷେତ୍ରରେ ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚ ସୃଷ୍ଟି କରିବେ ଏଣୁ ସନ୍ଦେହର ଘର ଭିତରେ ରହିବେ ଡାଉଟ୍ ଇଜ୍ ଇଜ୍ ଇ ଫେଥ୍ ଇଜ୍ ଡିଫିକଲ୍ଟ ବଟ୍ ଫେଇଥ୍ ଗ୍ରୋସ୍ ଇଫ୍ ୟୁଜେସ୍ ଏଣୁ କନ୍ୟାରାଶି ବ୍ୟକ୍ତିବିଶେଷମାନେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହୀ ହୋଇ ରହିଯିବେ ଏଣୁ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ମନ୍ତ୍ର ପଢ଼ିବେ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ ତୁଳାରାଶି ଚଉଦ ବାଇ ସାତ ଚିତ୍ରା ତୁଳା ପନ୍ଦର ବାଇ ସାତ ସ୍ୱାତି ତୁଳା ଷୋହଳ ବାଇ ସାତ ବିଶାଖା ତୁଳା ତିନୋଟି ନକ୍ଷତ୍ର ଚଉଦ ବାଇଶ ଚିତ୍ରା ତୁଳା ହେଲେ ଜନ୍ମମୂଳକୁ ମଙ୍ଗଳ ମହାଦଶା पन्ध्र बै सतले जन्मव राहु महादशा षोह बइ सात विशाखाले जन्म बिलको बृहस्पति महादशा एणु परिकल्पना सुचार रूपे सम्पादन गरे शीर्ष सीमै पहचवे कि वित्तशाली चित्तशाली क्षमताशाली व्यक्तिको साहज्य सहानुभूति आन्तरिकता हार्दिकता आदि मनोबलको द्विगुणित गरिदेब রাজনীতি ক্ষেত্রে নিজের দক্ষতা প্রতিপাদ কর্মক্ষেত্রে মনোনীত হবে বা কর্মকর্তা ভাবে অবস্থাপিত হবার ষষ্ঠ সূচনা মিলুচি দেহ মন সুস্থ রহবিকার আবশ্যক বেছা রাশি ষোলো বাই আট বিশাখা বিচ্ছা সতেরো বাই আট অনুরাধাবিচ্ছা অঠর বাই আট জ্যেষ্ঠা বিচ্ছা ভালো সময় চাল না প্রত্যেক ক্ষেত্রে সমালোচিত হবে ଆପଣଙ୍କର ଅହମ୍ଭାବ ଏପରିକି କଦର୍ଯ୍ୟ ଆଚରଣ ବ୍ୟବହାର ପରିବାରରେ ଜୋତା ଭିତରେ କଣ୍ଟା ପରି ଡୋଲ ଭିତରେ ମୂଷା ପରି ନିଜ ଦଳରେ ମଧ୍ୟ ଲୁଚକାଳି ଖେଳ ଯୋଗୁଁ ସମସ୍ତେ ଆପଣଙ୍କୁ ଘୃଣା କରିବେ ଯେହେତୁ କି ସେ ଆପଣଙ୍କର ଦୋଷ ନୁହଁ ଆଜ୍ଞା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କାହିଁକିନା ଆପଣ ଭାଗ୍ୟମ୍ ଫଳ ସର୍ବତ୍ର ନଚ ବିଦ୍ୟା ନ ପୁରୁଷ ଆଗ ଭଲ ସମୟ ଥିଲା ନିଜର ଜନପ୍ରିୟତା ବଢ଼ୁଥିଲା କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି କମିଗଲା ଏଣୁ ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ ସ୍ୱଭାବ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା ଭାରୁ ଭାଷା ବରୁ ବ୍ୟବହାର ନଚେତ୍ ବହୁତ କ୍ଷତିପୂରଣ ଦେବାକୁ ପଡ଼ିବ ଆଶା ଆଶଙ୍କାରେ ପରିଣତ ହେବ ଭୂ ସମ୍ପତ୍ତିକୁ ନେଇ କିମ୍ବା ଜମିବାଡ଼ି କ୍ରୟ ବିକ୍ରୟକୁ ନେଇ ସମାଲୋଚନାର ପାତ୍ର ହେବେ ଏଣୁ ଆପଣ ଆଚାର ବ୍ୟବହାର ଯଦି ସଂଶୋଧନ ନ କରନ୍ତି ମାନହାନି ମକଦ୍ଦମାର ମଧ୍ୟ ସମ୍ପୃ ସମ୍ପୃକ୍ତ ହେବେ ଏବଂ ସମ୍ମୁଖୀନ ହେବା ସୁନିଶ୍ଚିତ ଏଣୁ ପରିବାରରେ ସମାଜରେ କର୍ମକ୍ଷେତ୍ରରେ ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥା ଭାଜନ ବିଶ୍ୱସ୍ତ ନିର୍ଭରଶୀଳ ଅନୁଗତ ହେବା ପାଇଁ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ ଧନୁରା ଅଛି ଅଣେଇଶ ବାଇ ନଅ ମୂଳା ଧନୁ कुडी बैन पूर्व साडा धनु एकोश बैन उत्तर साडाधनु धनुराशि बृहस्पती स्थिति ठीक नाही शनी अवस्था अत्यंत दयनीय एनु आशा आशंक परिणत हव समस्त प्रकार योग्यता दक्षता पारिदर्शिता चतुरता अक्लांत उद्यम पे आसान रूप शुभ फळ शेष मुहूर्तर हात छडा माने ତୁମ୍ବଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ହୋଇ ଆପଣଙ୍କର ଚରିତ୍ର ସଂହାର କରିବେ ଏପରିକି ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ମଧ୍ୟ ଆପଣଙ୍କୁ ସୃଷ୍ଟି କରାଇ ଆପଣଙ୍କୁ ବଦନାମ କରିବେ ଏଣୁ ଆପୋଷ ମିଳାମିଶା ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସ୍ୱପ୍ନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଶହେ ଆଠ ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ ଓମ୍ ରାମ ଦୂତାୟ ବିମୋହେ ବାୟୁ ପୁତ୍ରାଏ ଧୀମୋହିନ ହନୁ ପ୍ରଚୁରାଦ ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ ମକର ରାଶି ଏକୋଇଶ ବାଇ ଦଶ ଉତ୍ତର ଶ୍ରଣାମକର ବାଇଶ ବାଇ ଦଶ ଶ୍ରବଣାମକର ତେଇଶ ବାଇ ଦଶ ଧନିଷ୍ଠ ମକର ମାନେ କୁମ୍ଭୀର କୁମ୍ଭୀର ହେଲା ଉଭୟ ଚର ଜଳରେ ରହିବେ ସ୍ଥଳରେ ରହିବେ ଏଣୁ ଏଇ ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଚତୁର ବା ଧୃତ ବୋଲି କହିବେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି ପରିବେଶ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ ଭଗବାନଙ୍କର ପରି ଏହାକୁ ଦିଆଯାଇଥିବା ଥାର୍ଡ଼ ଇଣ୍ଟୋସନାଲ୍ ପାୱାର ତୃତୀୟ ଚକ୍ଷୁ ତୃତୀୟ ଚିନ୍ତାଧାରା ବହୁମାତ୍ରାରେ ପରିବର୍ଦ୍ଧିତ ହେବ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏପରିକି ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ କୌଣସି ଚିତ୍ତଶାଳୀ ବିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା କୁମ୍ଭ ରାଶି ତେଇଶ ବାଇ ଏଗାର ଧନିଷ୍ଠା କୁମ୍ଭ ଚବିଶ ବାଇ ଏଗାର ସତବିଶା କୁମ୍ଭ ପଚିଶ ବାଇ ଏଗାର ପୂର୍ବ ଭଦ୍ର କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତ ଶନି ନାହିଁ ଶନି ସପ୍ତାହ ନାହିଁ ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି ଏଣୁ ଗୋଟିଏ କଥା ତାଙ୍କ ପାଖରେ ଜ୍ଞାନ ଅଛି କିନ୍ତୁ ଭୟଭୀତ ନ କଲେ ଆର୍ଥିକ ଲାଭ ହେବ ନାହିଁ କୁମ୍ଭ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ ପୁରାତନ ଯାନବାହାନକୁ ବିକ୍ରୟ କରି ନୂତନ ଯାନବାହାନ କ୍ରୟ କରିବେ ପରିବାରରେ ସହଯୋଗ ସହମତି ସହାନୁଭୂତି ସମନ୍ୱୟ ରକ୍ଷା କରି ପରିକଳ୍ପ ଜେନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବାର ଷଷ୍ଠ ସୂଚନା ମିଳୁଛି ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ଶେଷ ରାଶି ଆଜ୍ଞା ମୀନ ରାଶି पच्चिस बइ बार पूर्व भाद्रपद मीन छबिस बि बार उत्तर भाद्रपद मीन सतैस बइ बार रती मिन पचिस बई बार जन्मको बृहस्पति महादशा छबिस बइ बार पा जन्मूलक शनि महादशा सतैस जन्ममूलको बुद्धमा मीन राशि आज डुवेल्भ क्यारक्टर किन एकाधिक उपयः अर्थ उपर्जन गरे दूरदृष्टि सम्पन्न हेर्नु कार्दक्षता नियमावर्तिता पाई କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୀନ ରାଶିଠାରୁ ଏକାଦଶ ସ୍ଥାନ ଯେଉଁଟାକି ଇଚ୍ଛା ପୂରଣ ଲାଭଗୃହରେ ନ୍ୟାୟଦାତା ଦଣ୍ଡଦାତା ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦିଅନ୍ତି ନାହିଁ ମାନେ ଆପଣଙ୍କର ମୁଁ କହିବି ଯଦି ବିଶୃଙ୍ଖଳିତ କାର୍ଯ୍ୟ ହେବ ସେ ଛାଡ଼ିବେ ମଧ୍ୟ ନାହିଁ ଏଣୁ ଶନି ମକର ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ ମନପସନ୍ଦର ବାସଗୃହ ଖରିଦ କରିବେ ପଞ୍ଜିକରଣ କରିବେ ଦଖଲ କରିବେ ପରିବାର ସହିତ ଉପଭୋଗ ମଧ୍ୟ କରିବେ ଦେହ ମନ ସୁସ୍ଥ ରହିବ ଏପରିକି ବୈବାହିକ ଜୀବନ ପରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତପ୍ତିର ଜନକ ଜନନୀ ହେବାର ସୌଭାଗ୍ୟ ମଧ୍ୟ ମିଳିବ ଦେହ ମନ ସୁସ୍ଥ ଥିବା ଯୋଗୁଁ कौणस प्रकार प्रतिकार आवश्यकता नाही इला बारटी राशी मेष वृष मिथुन कर्कट सिंह कन्या तुळा विषा धनु मकर कुंभ मीना राशी आजटी कीपरी कट स्वल्प भेटर चुंबके उपस्थापना कली आम पत्र लिखिपरे प्रश्न पचार पार्के निजर नाम ठिकणा राशी नक्षत्र लिखी पत्र लिखत आम ठीकणा नोट करतो भा्य फळ केवन एन बै टू आय आर सी भिलेज नपी भुवनेश्वर फिफ्टी बर्तमान तर विद्या तर नवाक पडव पडिवो सर्व आसनता काल आसंता कार्यक्रम भाग्य फळ कार्यक्रम केवल के ऊज टी जर सहित मोर